ଗୋଟିଏ ସମସ୍ୟା ହେଇଗଲାଣି। ଯେତେ ପଢିଲେ ମନେ ରହୁନି। ମୁଁ ବସୁଛି ପଢୁଛି କିନ୍ତୁ ମନେ ରହୁନି। ଘଣ୍ଟା ଘଣ୍ଟା ପ୍ରିପାରେସନ କରୁଛି, ପ୍ରସ୍ତୁତି କରୁଛି, କିନ୍ତୁ ମନେ ରହୁନି। କ'ଣ ପାଇଁ? ଏଇଟା ଗୋଟିଏ ସମସ୍ତଙ୍କର ସମସ୍ୟା ହେଇଗଲାଣି। କେମିତି ପଢିଲେ ମନେ ରହିବ? ମନେ ରଖିବାର ଟ୍ରିକ୍ସ କ'ଣ? ଏଇ ଯୋଉ ସ୍ମାର୍ଟ ଟ୍ରିକ୍ସ କ'ଣ? ପ୍ରଥମ କଥା ହଉଛି ସମୟ। କେଉଁ ସମୟରେ ତମେ ପାଠ ପଢିବ? କେଉଁ ସମୟ? ସେ সময়ଟାକୁ ବାଛ। ସେ ସମୟଟାକୁ ବାଛ ମାନେ କେତେ? ନା ଯେତେବେଳେ ନିଦରୁ ଉଠିଥିବ ମାନେ ପୁରା 5 ଘଣ୍ଟା 6 ଘଣ୍ଟା ଶୋଇଥିବ, ସେତେବେଳେ ମନ ପୁରା ଶାନ୍ତ ଥିବ, ଆଉ ସେଇ ସମୟରେ ଯୋଉ ପାଠ ପଢିବ ମନେ ରହିବ। ତେଣୁ ସମସ୍ତେ ପ୍ରାୟ ପୃଥିବୀର ପ୍ରାୟ ଯେତେ ବଡ଼ ବଡ଼ ମଣିଷ ହେଇଛନ୍ତି, ମହାପୁରୁଷ ହେଇଛନ୍ତି, ସେମାନେ ସକାଳ ସମୟଟାକୁ ଚୁଜ୍ କରନ୍ତି, କାହିଁକିନା ଶୋଇ ଉଠିଲା ପରେ ଯାହା କରିବେ ତାହା ମନେ ରହିବ। ତେଣୁ ସେ ସମୟଟାକୁ ଚୁଜ୍ କର। କୋଉ ସମୟରେ ମତେ ମନେ ରହୁଛି, ସେ ସମୟଟାରେ ପଢ, ଦେଖିବ ମନେ ରହିବ। ଦ୍ୱିତୀୟ ପଏଣ୍ଟ, ପଢିବା ଆଗରୁ ଟିକେ ଧ୍ୟାନ କର। ଆଖି ବନ୍ଦ କର। ପଢିବା ପୂର୍ବରୁ ଆଖି ବନ୍ଦ କରି କିଛି ସମୟ ନିଜ ଉପରେ ଭାବ ଏବଂ ନିଜର ମନକୁ ଆଦେଶ ଦିଅ, ହେ ମନ, ମୁଁ ପଢିବା ଆରମ୍ଭ କରୁଛି, ଏବଂ ସଂକଳ୍ପ ନିଅ ନିଜକୁ ଯେ ହେ ମନ, ମୁଁ ପଢିବା ଆରମ୍ଭ କରୁଛି, ମତେ ଆଉ ଡିଷ୍ଟର୍ବ କରିବୁନି ଏବଂ ପୁରା ଫୋକସ୍ ସହିତ ଯେମିତି ପାଠ ପଢିବୁ, এইଭଳି ଭାବରେ ମନକୁ ଗୋଟିଏ ବାନ୍ଧି ଦିଅ ଏବଂ ପାଠ ପଢିବାକୁ ବସ। 3 ନମ୍ବରରେ, ଯେଉଁ ବିଷୟଟି ବୁଝି ପାରୁନ, ମନେ ରହୁନି, ତାର ଭିଡିଓଟି ଦେଖ। ୟୁଟ୍ୟୁବରେ ବହୁତ ଗୁଡେ ଭିଡିଓ ଅଛି, ତେଣୁ ଭିଡିଓଟିକୁ ସର୍ଚ୍ଚ କରି ତାକୁ ଦେଖ। ଫିଲ୍ମ ଦେଖିଲେ, ସିରିଏଲ ଦେଖିଲେ ବହୁତ ମନେ ପଡେ। ଆମର ଯୋଉ ଇନ୍ଦ୍ରିୟ ଗୁଡ଼ିକ ଅଛି, ସେ ଇନ୍ଦ୍ରିୟ ଗୁଡ଼ିକ ପଞ୍ଚେନ୍ଦ୍ରିୟ ଏକାଥରେ, ସେ ଯୋଉ ଭିଜୁଆଲାଇଜେସନ କୁହନ୍ତି। ତେଣୁ ଭିଡିଓଟି ଦେଖିଲେ, ଭିଡିଓରେ ଆଖି ବି କାମ କଲା, କାନ ବି ଶୁଣିଲା, ତେଣୁ ବହୁତ ଇନ୍ଦ୍ରିୟ ଗୁଡ଼ିକ ବ୍ୟବହାର ହେଲା, ଯାହାଫଳରେ କ'ଣ ହବ ନା ମନେ ରହିବ। ତେଣୁ ଯେଉଁ ବିଷୟଟି ବୁଝିପାରୁନ କିମ୍ବା ଇଚ୍ଛା ଲାଗୁନାହିଁ, ତାକୁ ଭିଡିଓଟି ଦେଖ, ଯାହାଫଳରେ କି ମନେ ରହିବ। ଆଉ ଗୋଟେ କଥା, ଗ୍ୟାପ୍ ଦେଇ ପଢ। ଗ୍ୟାପ୍ ଦେଇ ପଢ ମାନେ କ'ଣ? 45 ମିନିଟ୍ ପଢ, ଆଉ ଟିକେ 5 ମିନିଟ୍ ଗ୍ୟାପ୍ ଦିଅ, ଟିକେ ବୁଲି ଆସ, ପୁଣି ପଢ। ତ କଣ୍ଟିନ୍ୟୁଅସଲି ଅନବରତ ପଢିଲେ ମନ ଲାଗିବ ନାହିଁ। ଗ୍ୟାପ୍ ଦେଇ ପଢ, ମନେ ରହିବ। ପଞ୍ଚମରେ, ଲେଖି ଲେଖିକି ପଢ। ଯାହା ପଢୁଛ ତାକୁ ଲେଖ, ଏବଂ ଯଦି ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ପଢିଦେଲ, ଗୋଟିଏ 3 ବାରିକା ପ୍ରଶ୍ନ ପଢିଦେଲ, ପଢି ସାରିଲା ପରେ ତମେ କ'ଣ କରିବ? ତାକୁ ଲେଖ। ଲେଖିଲେ କ'ଣ କରି ମନେ ରହିବ। ତେଣୁ ତୁମେ କନଫିଡେଣ୍ଟ ହେଇପାରିବ ଯେ ନାଇଁ, ମୁଁ ମନେ ରହିଗଲା। ନାଇଁ, ତେଣୁ ଷଷ୍ଠରେ ଗୋଟେ ସ୍କେଲିଟନ ନୋଟ୍ କର, ପଏଣ୍ଟ ନୋଟ୍ସ କର। ପ୍ରାୟତଃ ନୋଟ୍ ସରିଯିବଣି, ତେଣୁ ନୋଟ୍ସ ସରିଗଲା ପରେ ଲଙ୍ଗ କ୍ୱେଶ୍ଚନର ସ୍କେଲିଟନ ନୋଟ୍ସ ମାନେ ପଏଣ୍ଟ ଗୁଡ଼ିକୁ ନୋଟ୍ସ କରିକିରି ସେ ପଏଣ୍ଟ ଗୁଡ଼ିକୁ ମନେ ରଖ, ଆଉ ପଏଣ୍ଟ ଗୁଡ଼ିକୁ ଭାଗ କରିକି ମନେ ରଖ। ଭାଗ କେମିତି? ନା ଯଦି 16ଟା ପଏଣ୍ଟ ଅଛି, ତାହେଲେ 4 ଭାଗ କରିବ। ଗୋଟିଏ